ଏ ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି। ଏହାର ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ଛୋଟିଆ ଇସ୍ତ୍ରୀ ଦୋକାନର ମାଲିକ ହେଉଛନ୍ତି ପ୍ରସାଦ ରାଓ। ପ୍ରସାଦ ନିଜ ବ୍ୟବସାୟରେ ଏବେ ନିଆରା ଏକ ପରିବର୍ତ୍ତନ ଆଣିଛନ୍ତି। ପାରମ୍ପରିକ ଆଇରନ୍ ପେଡ଼ିରେ ପୋଷାକ ଆଇରନ୍ କରି ପେଟ ପୋଷୁଥିବା ପ୍ରସାଦ ଏବେ ଭାରତ ଗ୍ୟାସ୍ର ଏକ ମିନି ସିଲିଣ୍ଡର ଆଧାରିତ ଆଇରନ୍ ପେଡ଼ିକୁ ପୋଷାକ ଉପରେ ବେଶ ଭଲରେ ଚଳାଇବା ଆରମ୍ଭ କରିଛନ୍ତି। ପୂର୍ବରୁ ସେ କୋଇଲା ଆଇରନ୍ ପେଡ଼ିରେ ପୋଷାକର ଇସ୍ତ୍ରୀ କରୁଥିଲେ। ଏବେ ଏଭଳି ପ୍ରଯୁକ୍ତି ତାଙ୍କ ଜୀବିକାକୁ ସଜାଡ଼ି ପାରିଥିବା କହନ୍ତି ରାମପ୍ରସାଦ। କିଛି ନାହିଁ, ସେଟା ହେଲା ଦୋହ ଯିବାର ଅଛି, ସେଟାକୁ ଭଙ୍ଗର ହେଇଗଲା ଅଛି, କରିବାର ଅଛି, ଅଧ ଘଣ୍ଟା ଲାଗିବ। ଡବାଟା 70 ଟଙ୍କା, ଅଧ ଘଣ୍ଟା ହେଉଛି, ଅଧ ଘଣ୍ଟା ହେଉନି, ଭଲ ଭଙ୍ଗର ଥିଲେ ଅଧ ହେଉଛି, ଅଧ ଘଣ୍ଟା ହେଉଛି। କେଜି ଗ୍ୟାସ୍ଟା 22 ଘଣ୍ଟା ଆସିବ ବୋଲେ 3 ଦିନ ଲାଗିବ ଆମକୁ, 3 ଦିନ କରିବ ବୋଲେ 300 ଘଣ୍ଟା ଆସିବ ଆଇରନ୍ଟା। ଆଇରନ୍ ଭଲ ହେଇଛି। ପୋଷାକଗୁଡ଼ିକୁ ସୁନ୍ଦର ଭାବେ ଭାଙ୍ଗ ଦେଉଥିବା ଏହି ନୂଆ ଆଇରନ୍ ପେଡ଼ି କିଭଳି ଗ୍ୟାସ୍ରେ ଚାଲୁଛି ଟିକେ ଦେଖନ୍ତୁ। କୋଇଲା ଭଳି ଏହା ପ୍ରଦୂଷିତ ନୁହେଁ। ଜଳନ୍ତା ଅଙ୍ଗାର ପଡ଼ି ପୋଷାକ ପୋଡ଼ିଯିବାର ମଧ୍ୟ ଭୟ ନଥାଏ। 1 କେଜି ଗ୍ୟାସ୍ରେ 22 ଘଣ୍ଟା ଆଇରନ୍ ଚାଲେ। ଏଥିରେ  300 ଖଣ୍ଡ ପୋଷାକକୁ ଇସ୍ତ୍ରୀ କରିହୁଏ, ତେଣୁ ଏହା ଶସ୍ତା ଓ ନିରାପଦ ବୋଲି କହିଛନ୍ତି ଭାରତ ଗ୍ୟାସ୍ର ବିତରକ ପ୍ରବୀଣ କୁମାର। ପ୍ରଥମରେ କେ ସେଟାକୁ ୟୁଜ୍ କରିବା ପାଇଁ ରାଜି ନଥିଲେ, ତାପରେ ବାଇକୁ ଆମେ LPG ଆଇରନ୍ଟା କେମିତି ୟୁଜ୍ କରିହେବ ଆମେ ଡେମୋଟା ଦେଖେଇଛୁ। ଡେମୋଟା ଦେଖେଇଲା ପରେ ତାଙ୍କୁ ଦେଲୁ, ତା'ର କାମ ଶୀଘ୍ର ହେଉଛି, ଭଲରେ ହେଉଛି। ତା'ର ଗୋଟେ 5 କେଜି ହାଣ୍ଡିଟା ପ୍ରାୟ 20 ଦିନ ତା'ର ଚାଲୁଛି। ଗୋଟେ କେଜି ଗ୍ୟାସ୍ରେ କମ୍ପାନୀ କହୁଛି 22 ଘଣ୍ଟା ଆସିବ। 22 ଘଣ୍ଟା ପାଖରେ ମାନେ ତାଙ୍କୁ 2 ଦିନ କି 3 ଦିନ ଗୋଟେ କେଜି ଯଦି ସରିଛି ହେଲେ ମଧ୍ୟ ତାଙ୍କୁ ପ୍ରାୟ ବହୁତ ଶସ୍ତା ପଡ଼ୁଛି, 30 ଟଙ୍କା ଭିତରେ ତାଙ୍କୁ ପଡ଼ୁଛି। ଯେମିତି ଆମେ ରୋଷେଇ କରୁଛୁ ସେ ପ୍ରକାର ଚୁଲିଟା ଜଲେଇଲା ହେଲେ ଏ ଆମର ଆଇରନ୍ ବକ୍ସଟା ଅନ୍ କରୁଛନ୍ତି ଆଉ ଜଲେଉଛନ୍ତି, ଜଲେଇଲା ପରେ ସେଇଟା ଚାଲିଛି। କେତେ ଦିନ କେତେ ସମୟ ଦରକାର ହେଲେ ସେତେ ସମୟ ୟୁଜ୍ କରିକି ତାପରେ ତାଙ୍କୁ ବନ୍ଦ କରିଲା ବେଳକୁ ବନ୍ଦ ହେଇଯାଉଛି। ପାହାଳାକ୍ଷମରେ ନୂତନ ଭାବରେ ଦେଖିବାକୁ ମିଳିଛି ଗ୍ୟାସ୍ ଆଇରନ୍ ଅଙ୍ଗାରରୁ ପୂର୍ବରୁ କରୁଥିଲେ ଏବଂ ବହୁତ କ୍ଷତି ମଧ୍ୟ ସହୁଥିଲେ, ଏବେ ଗ୍ୟାସ୍ ଆଇରନ୍ କରି ବେଶ ଲାଭବାନ ହୋଇଛନ୍ତି ପ୍ରସାଦ, ଯାହା ପାଇଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।